ହ୍ୟାଲୋ ଷ୍ଟୁଡେଣ୍ଟସ୍, ରୋଶନ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଖରାଦିନର ପ୍ରବଳ ଗରମ ସରିଗଲାଣି। ଆକାଶରେ ପ୍ରଥମ କଳା ମେଘ ଦେଖାଗଲାଣି। ଏମିତି ପାଗରେ ମନ ଖୁସି ହୋଇଯାଏ ନା? ଆଜି ଆମେ ଏମିତି ଏକ ସୁନ୍ଦର ବିଷୟ ପଢ଼ିବା। ବିଷୟର ନାଁ ହେଉଛି ପୁଷ୍ପପୁରରେ ବର୍ଷାବରଣ। ଏହାକୁ ଲେଖିଛନ୍ତି ଐତିହାସିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆଜି ଆମେ ବହିର କଠିନ ଭାଷାକୁ ଭୁଲିଯିବା, ଗୋଟେ ସୁନ୍ଦର ଗପ ମାଧ୍ୟମରେ ପୁରା ବିଷୟଟିକୁ ବୁଝିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଜାଣିବା ଏ ପୁଷ୍ପପୁର ଜାଗାଟି କେଉଁଠି। ପିଲାମାନେ, ପୁଷ୍ପପୁର ହେଉଛି ବିହାରର ରାଜଧାନୀ ପାଟନା। ଏହା ତାର ଏକ ପୁରୁଣା ନାମ। ଇତିହାସରେ ଏହାକୁ ପାଟଳିପୁତ୍ର ମଧ୍ୟ କୁହାଯାଏ। ଆମ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସେଠାରେ ରହୁଥିଲେ। ଚାକିରି ପାଇଁ ସେ ନିଜ ରାଜ୍ୟ ଓଡ଼ିଶାରୁ ଦୂରରେ ଥିଲେ। ଦିନେ ସେ ଆକାଶରେ ପ୍ରଥମ ବର୍ଷାର ମେଘ ଦେଖିଲେ। ତାଙ୍କ ମନରେ ନିଜ ଜନ୍ମମାଟି ଉତ୍କଳ କଥା ମନେ ପଡ଼ିଗଲା। ସେଇ ଭାବନାକୁ ନେଇ ସେ ଏଇ ପ୍ରବନ୍ଧ ଲେଖିଛନ୍ତି। ଲେଖକ ଆକାଶର ମେଘକୁ ସ୍ୱାଗତ କରିଛନ୍ତି। ପ୍ରବନ୍ଧରେ ମେଘକୁ ବାରିବାହ କୁହାଯାଇଛି। କାଳିଦାସଙ୍କ ମେଘଦୂତ କବ୍ୟ କଥା ତୁମେ ଶୁଣିଥିବ। ସେଥିରେ କକ୍ଷ ମେଘ ତାହାରେ ନିଜ ପ୍ରିୟାଙ୍କୁ ଖବର ପଠାଇଥିଲେ। ଠିକ୍ ସେମିତି ଆମ ଲେଖକ ମଧ୍ୟ ମେଘକୁ ଦୂତ ସାଜିଛନ୍ତି। ସେ ମେଘକୁ ଗୋଟେ ବିଷୟରେ ଅନୁରୋଧ କରିଛନ୍ତି। ସେ କହିଛନ୍ତି, "ହେ ମେଘ, ତୁମେ ଏଠାରୁ ଉଡ଼ିଯାଅ। ମୋର ପ୍ରିୟ ଜନ୍ମଭୂମି ଓଡ଼ିଶାକୁ ଯାଅ। ସେଠାରେ ତୁମର ଶାନ୍ତିଦାୟକ ବର୍ଷା ଜଳ ଢାଳି ଦିଅ।" ଏହାପରେ ଲେଖକ ଓଡ଼ିଶାର ପ୍ରକୃତିର ଚିତ୍ର ଆଙ୍କିଛନ୍ତି। ସେ ଭାବିଛନ୍ତି, ମେଘ ଯେତେବେଳେ ଓଡ଼ିଶାରେ ପହଞ୍ଚିବ, ସେଠାକାର ସବୁଜ ଜଙ୍ଗଲ ତାକୁ ସ୍ୱାଗତ କରିବେ। ନୀଳଗିରି ପର୍ବତ ଓ ଚିଲିକା ହ୍ରଦ ତାକୁ ଅପେକ୍ଷା କରିଥିବେ। ଗାଁର ଚାଷୀମାନେ ପ୍ରଥମ ବର୍ଷା ଦେଖି ବହୁତ ଖୁସି ହେବେ। ପୁଷ୍ପପୁରରେ କେବଳ ଇଟା ପଥରର ବଡ଼ ବଡ଼ କୋଠ ଅଛି, କିନ୍ତୁ ଓଡ଼ିଶାରେ ଗାଁ ଗହଳିର ସୌନ୍ଦର୍ଯ୍ୟ ବହୁତ ନିଆରା। ତାହା ଲେଖକଙ୍କ ପାଇଁ ସବୁଠାରୁ ମୂଲ୍ୟବାନ। ତେବେ ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ? ମଣିଷ ନିଜ କର୍ମଭୂମିରେ ଯେତେ ବଡ଼ ହୋଇଗଲେ ବି ନିଜ ମାତୃଭୂମିକୁ ଭଲ ପାଇବା କେବେ ଭୁଲିପାରେ ନାହିଁ। କେବଳ ଗୋଟେ ବର୍ଷାର ବନ୍ଦନା ନୁହେଁ, ଏହା ଜଣେ ପ୍ରବାସୀ ଓଡ଼ିଶାର ନିଜ ମାଟି ପ୍ରତି ଥିବା ନିବିଡ଼ ଭଲ ପାଇବା। ଆଶା କରୁଛି ଆପଣମାନେ ବିଷୟଟିକୁ ଭଲ ଭାବେ ବୁଝିପାରିଥିବେ। ଯଦି କିଛି ପ୍ରଶ୍ନ ଅଛି, ତେବେ ମୋତେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରୋଶନ ଏଜୁକେସନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।